ପ୍ରଭୁ ଯୀଶୁକ୍ରିଷ୍ଣଙ୍କ ନାମରେ ପ୍ରତିଦିନ ରୁଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ ଆଜି ଏପ୍ରିଲ ମାସ ଏକ ତାରିଖ ସୋମବାର ଦିନ ଦୁଇ ହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ବୁଦା ମଧ୍ୟରେ ଏବଂ ବୁଧା ଭିତରେ ବାସ କରୁଥିବା ବ୍ୟକ୍ତିଙ୍କ କୃପା ଆଶୀର୍ବାଦ ଆସନ୍ତୁ ଜୋସେଫଙ୍କ ମୁଣ୍ଡରେ ଏବଂ ତାଙ୍କ ଭାଇମାନଙ୍କ ଠାରୁ ଅଲଗା ଥିବା ମୁଣ୍ଡର ମୁକୁଟରେ ଦ୍ୱିତୀୟ ବିବରଣୀ ତେତିଶର ଷୋହଳପଦ ମଶା ଈଶ୍ୱରଙ୍କ ନାମକୁ ବୁଦା ଭିତରେ ବାସ କରୁଥିବା ବୋଲି ଉଲ୍ଲେଖ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତି ଯେ ପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦ ତାଙ୍କ ସନ୍ତାନମାନଙ୍କ ମୁଣ୍ଡରେ ରହିବ ଦିନ ଯେତେବେଳେ ମଶା ହେରବ ପର୍ବତରେ ମେଷପୋଲ ଚରାଉଥିଲେ ସେତେବେଳେ ସେ ଏକ ବୁଦା ମଧ୍ୟରେ ନିଆଁର ନିଆଁ ପରି ପ୍ରଭୁଙ୍କ ସାକ୍ଷୀ କଲେ ଏହା ଏକ ବଡ଼ ଆଶ୍ଚର୍ଯ୍ୟ କଥା ଯେ ବୁଦା ନିଆଁରେ ଜଲୁଥିଲେ ମଧ୍ୟ ତାହା ନଷ୍ଟ ହେଉନଥିଲା ବୁଦା ପ୍ରଭୁଙ୍କ କୃପା ପାଇଲା ଏବଂ ସେଇ ବୁଦା ହେଉଛି ଇସ୍ରାଏଲର লোক এপৰিকি যেতিবলে ঈশ্বৰক লোক মানে জ্বলন্ত পৰীক্ষণ দি গতি কৰ গ্ৰাস হে নাই কি জ্বলিব নাই ফাৰ্গৰ প্ৰচণ্ড অগ্নিৰে জ্বলি গলে বিনাশ কৰিবলৈ চাহ ইলিঅ মানে ঈশ্বৰৰ শক্তিশালী হেলে অসংখ্য ৰাষ্ট্ৰ ৰাজা ইছ্ৰাইল

ହଟାଇବାକୁ ଚେଷ୍ଟା କରିଥିଲେ ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ନାସିର ଇସ୍ରାଏଲୀମାନଙ୍କୁ ଧ୍ୱଂସ କରିବାକୁ ଶପଥ ନେଇଥିଲେ କିନ୍ତୁ ବୁଦା ଭିତରେ ବାସ କରୁଥିବା ଇସ୍ରାଏଲର ଅନୁଗ୍ରହ ଥିବାରୁ ସେମାନଙ୍କର କୌଣସି ଶତ୍ରୁ ସେମାନଙ୍କୁ ବିନାଶ କରିପାରିବେ ନାହିଁ ଆଜି ଆପଣ ହୁଏତ ଅଗ୍ନି ପରି ପରୀକ୍ଷିତ ଦେଇ ଗତି କରୁଛନ୍ତି ଅନେକ ଦୁଷ୍ଟ ଲୋକ ହୁଏତ ତୁମକୁ ଏବଂ ତୁମର ପରିବାରକୁ ଧ୍ୱଂସ କରିବାକୁ ଶପଥ କରିଥିବେ ଏପରିକି সে উদ্দেশ্য উচ্চ পদাধিকারী কিংবা যাদুকর সাহায্য নেপারী যদিও সে তোমার বিরোধে আসিপার্থ সে তুমি কদাপি পরস্ত করবে না কারণ বুদা ভিতরে বাস করি ঈশ্বরক কৃপা তুম সহ অুলি এবং সেই চুলি জ্বলন্ত অগ্নি দেখি পার কিন্তু কদাপি ভুলে যাও না যে প্রভু তুমি অনুগ্রহ দেখাইব সেই জ্বলন্ত অগ্নি অ नवकुद निजर सदरक मोसक आवेद नगु पाँसले जलिपि को सात गुण गरम करेवा से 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 को निर्देश नष्टा आघात पान अग्निमध्य बुलि अग्निसेन उप से शक्ति कार्जलाइ एपरिक अग्निर गंध मध्य नुदा भेकद ईश्वरको कृपा शास्त्र कहे कारण प्रभु चु समग्र को दौडे

যেতিবলে তুমি অগ্নিৰে গমন কৰিবত বেলেগ তুমি জলিব নাই কিবা জ্বলন্ত জ্বলন্ত হ'ব নাই এইক্য় দ্বাৰা প্ৰভু আপোনালোক সমস্ত আশীৰ্বাদ কৰোঁ আমেন